କାଲି ଜଣେ ଭଉଣୀଙ୍କ ସହିତ ବହୁତ ଲମ୍ବା ସମୟ କଥା ହେଲି ଆଉ ତାଙ୍କ ସହିତ କଥା ହେବା ଭିତରେ ଗୋଟିଏ ଜିନିଷ ଯେଉଁଟା ମୋ ମନକୁ ବହୁତ ଆଘାତ କଲା କି ସେ କେବେ କାହାର ଖରାପ କରୁନାହାନ୍ତି କି କେବେ କାହାକୁ କଷ୍ଟ ଦେବାକୁ ବି ଚେଷ୍ଟା କରୁନାହାନ୍ତି, କିନ୍ତୁ ତାଙ୍କ ଜୀବନରେ ଯେମିତି ଖୁସିଟା ବହୁତ ଦୂରକୁ ପଳେଇଛି। କିନ୍ତୁ ତା'ର ରିଜନ୍ କ'ଣ କେବଳ ତାଙ୍କ ପରିବାର ଲୋକ? କେଉଁଠି ନା କେଉଁଠି ମୁଁ ତାଙ୍କୁ ସେ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି, କାରଣ ଆପଣମାନଙ୍କ ଭିତରୁ ବି କିଛି ଜଣ ତାଙ୍କୁ ଏଠି ଇନ୍ସପାୟାର କରିପାରିବେ। ପ୍ରଶ୍ନଟା ତାଙ୍କର ଏମିତି ଥିଲା, ମୁଁ ସବୁବେଳେ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରେ, ତଥାପି ଶେଷରେ ମୋତେ ଲାଗେ ମୁଁ କାହାକୁ କିଛି ଖୁସି କରିପାରୁନି, ନିଜେ ବି ଖୁସି ରହିପାରୁନି। ଏଥିରେ କ'ଣ କେବଳ ମୋରି ଭୁଲ? ସତ କଥା କହିବି, ଏହାର କାରଣ କିଛି ବି ନାହିଁ। ଆର କାରଣ ଆପଣ ବି ଖରାପ ନୁହନ୍ତି। ଆପଣ କେବଳ ସମସ୍ତଙ୍କ ଖୁସିକୁ ନିଜ ଖୁସିଠାରୁ ଆଗରେ ଟିକେ ରଖିଦେଇଛନ୍ତି। କେବେ ଭାବିଛନ୍ତି ସକାଳଠୁ ରାତି ପର୍ଯ୍ୟନ୍ତ ଆପଣ କେତେ ଜଣଙ୍କର ପସନ୍ଦ ଭାବୁଛନ୍ତି? ପିଲାଙ୍କର, ସ୍ୱାମୀଙ୍କର, ଘର ଲୋକଙ୍କର, ସମସ୍ତଙ୍କର। କିନ୍ତୁ ଆପଣଙ୍କ ପସନ୍ଦ ଦିନ ଶେଷରେ ନିଜକୁ ଗୋଟେ ଥର ପଚାରିଛନ୍ତି କି ମୋତେ କ'ଣ ଭଲ ଲାଗୁଛି? ଯେତେବେଳେ ଆପଣ ନିଜର ଖୁସିକୁ ନିଜର ପରିଭାଷା ନ ଦେବେ, ସେତେବେଳେ ଯେତେ ଚେଷ୍ଟା କଲେ ବି ଲାଗିବ କି କିଛି ନା କିଛି କମି ରହିଗଲା। ତେଣୁକରି ମୋର ଗୋଟେ ଛୋଟ ଆଡ଼ଭାଇସ୍ ରଖିବେ, କିଛି ଛୋଟ ଡିସିସନ୍ ନେବା ପୂର୍ବରୁ 10 ସେକେଣ୍ଡ ପାଇଁ ନିଜକୁ ପଚାରନ୍ତୁ, ମୋ ମନ କ'ଣ ଚାହୁଁଛି? ଉତ୍ତରଟା ବଡ଼ ହେବା ଦରକାର ନାହିଁ। ହୁଏତ 5 ମିନିଟ୍ର ରେଷ୍ଟ ଚାହୁଁଛି, ହୁଏତ 10 ମିନିଟ୍ର ଶାନ୍ତି ଚାହୁଁଛି, କିମ୍ବା ଅଳ୍ପ ଟିକେ କାହା ସହିତ ଟିକେ ସମୟ କଥା ହେଇଯିବାକୁ ଚାହୁଁଛି, ଟିକେ ବୁଲିଯିବାକୁ ଚାହୁଁଛି। କେହି ବି ଦୀର୍ଘ ଦିନ ପର୍ଯ୍ୟନ୍ତ ଅନ୍ୟମାନଙ୍କୁ ସତରେ ଖୁସି ରଖିପାରିବନି, ଯେତେବେଳେ ସେ ନିଜେ ଖୁସି ରହିବନି। ତ ଆପଣମାନଙ୍କ ଭିତରୁ ଯଦି କେହି ଜଣେ ଏମିତି ଫିଲ୍ କରୁଛନ୍ତି, ନିହାତି କମେଣ୍ଟରେ ଏସ୍ ଲେଖନ୍ତୁ। ଆପଣଙ୍କ କମେଣ୍ଟ ହୁଏତ ଆଉ ଜଣେ ମହିଳାଙ୍କୁ ଏଇଟା ବୁଝେଇଦେବ ଯେ ସେ ଏକା ନୁହନ୍ତି, ଏଇ ଫେଜ୍ ଦେଇକି ଆମେ ସମସ୍ତେ ଗତି କରୁ। ମି ବୋଲି ଲେଖନ୍ତୁ ଯଦି ଆପଣ ଆଗକୁ ବି ଏ ବିଷୟରେ ଆହୁରି କଥା ହେବାକୁ ଚାହୁଁଛନ୍ତି। ଏ ଭିଡ଼ିଓରେ ୟୁଜ୍ ହେଇଥିବା ମୋ ଘର ସଜା ପ୍ରଡ଼କ୍ଟ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲିଙ୍କ୍ ବୋଲି କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ସବୁ ଲିଙ୍କ୍ ପଠାଇଦେବି।